Thank you.
ତୁମେ କାହାର ଝିଅ, କାହାର ବୋହୂ? ତମ ବାପାଙ୍କ ପରିଚୟ, ତମ ଗ୍ରାମର ନାମ, କୁଆଡେ ଆସିଲ, କୁଆଡେ ଯିବ, ସମ୍ପୂର୍ଣ୍ଣ ରୂପେ ତୁମର ଆଡ୍ରେସ ଖୋଲି କରି କହିବ। ସମ୍ପୂର୍ଣ୍ଣ ରୂପେ ତମର ଠିକଣା ନା ଦବ। ମୁଁ କଣ କରିବା ପାଇଁ କହିଲି? ଆଡ୍ରେସ ମାନେ ଠିକଣା, ସମ୍ପୂର୍ଣ୍ଣ ରୂପେ ତମର ଠିକଣା ଦବ। ମହାପ୍ରଭୁ ଜେମା ମନେ କଣ କହିଲେ ବୁଝିଲ? ଶୁଣ ଶୁଣ ଦୂତବର, ଶୁଣ ତୁଇ ଭଲା, ଆମ୍ଭେ ଦୁଇ ଜଣ କିଏ ସେ ହେଲେ? ତୁ ପାର କଣ ଗଲା? ପିଲା କେତେ ଟେକୁଛି ଦେଖୁଛ ଦାଦା।
ତମର ପରିଚୟ ଦିଅ। ହଁ ପ୍ରକାଶ କର। ହଁ କହିଦେ। ହଁ ନା ନା ପୁଣି କହିବ। ନା ନା କାଇ କଣ ହେଲା କହିଥାନ୍ତି ଯେ ହଁ ତମେ ବୁଢା ହେଇଗଲାଣି। ମୁଁ ବୁଢା ହେଇଗଲି? ହଁ କେମିତି ଜାଣିଲୁ ମୁଁ ବୁଢା ହେଇଗଲି? ଏ କଥାଟା କହୁଛ କେମିତି ଜାଣିଲି ମାନେ? ହଁ ଆମ ଆଜ୍ଞା ହେଲେ ଦେଖି ବୁଢା ହେଇଗଲି। ए तुतिया देखो ना जट्टी जट्टी हे लाणी। अच्छा से गोडा रे देखो गोडा रे कि रेंठा रे देखा जाउछ। ए हमरो गुरुमा सुनिया बोले चुट्टी घरे घरे अंदर नै छाडी तांगे सुनले रे कोई जानता पड़ी होलाणी पड़ी बोले तो मा कहि दे।